ஹோட்டலில் கூட வைக்கல கிச்சு போய் சேர்த்து கிச்சு முன்ன நீ ପଲିଥିନ ଟାଣିକି ଆପଣ କେମିତି ରହି ତ ପାରୁନଥିବେ ବର୍ଷା ତ ପାଣି ପଡୁଛି ପାଣି ତ ଆପଣ ଟଙ୍କା ଦେଇପାରିଲେନି ବୋଲି କି ଆପଣଙ୍କୁ ମିଳିଲାନି ମିଳିଲାନି ଏ ଯୋଉ ଅବସ୍ଥାରେ ଆପଣ ଦେଖନ୍ତୁ ଏ ଯୋଉ ପରିବାର ଅଛନ୍ତି ଏଠି ଭଙ୍ଗା ଘର ଏବଂ ଏଠି ପଲିଥିନ୍ ଟାଣିଛନ୍ତି ତାଙ୍କ ମନରେ କୋହ ଅଛି ଆଖିରେ ଲୁହ ଏବଂ ତାଙ୍କର ଅଭିଯୋଗ ହେଉଛି ସରପଞ୍ଚ ଟଙ୍କା ମାଗିଲେ ଲାଞ୍ଚ ମାଗିଲେ 20,000 ଟଙ୍କା ଇଏ ହଜାର କି 2,000 ନୁହେଁ ଏକାଥରେ 20,000 20,000 ଦେଇପାରିଲେ ନାହିଁ ସେଇଥିପାଇଁ ଆକୁ ଆବାସ ଯୋଜନା ସାମିଲ କରାଗଲା ନାହିଁ ଆଖିରେ ଲୁହ ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ଟଙ୍କା ଯେହେତୁ ସେ ଲାଞ୍ଚ ଦେଇପାରିଲେ ନାହିଁ ସେଇଥିପାଇଁ ତାଙ୍କୁ ଆବାସ ଯୋଜନା ସାମିଲ କରାଗଲା ନାହିଁ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ଘର ମିଳିନାହିଁ କିନ୍ତୁ ସରକାର କହୁଛନ୍ତି ସରକାରଙ୍କ ତଥ୍ୟ କହୁଛି ଯେ ପୁରା ଗଡ଼ସାହି ପଞ୍ଚାୟତରେ ମାତ୍ର ଜଣେ ଥିଲେ ଯୋଗ୍ୟ ବାକି ସମସ୍ତେ ଅଯୋଗ୍ୟ ଇଏ ହେଉଛି ବାସ୍ତବତା।